ହାଏ ଫ୍ରେଣ୍ଡସ୍, ପଶୁ ଫାର୍ମିଂର ଆଉ ଏକ ନୂତନ ଭିଡ଼ିଓ ସ୍ୱାଗତ। ତ ଦେଖିପାରୁଥିବେ, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ଯେ ଲକ୍ଷ୍ମୀଧର ଭାଇଙ୍କର କେମିତି କୁକୁଡ଼ା ଚାଷ, ସେ କେଉଁଭଳି ଭାବରେ ଚାଷ କରୁଛନ୍ତି ଓ କେମିତି ଭାବରେ ଚାଷ କରୁଛନ୍ତି, କେଉଁ ବ୍ରିଡ଼ ଉପରେ ଚାଷ କରୁଛନ୍ତି। ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଆପଣମାନେ ଫୁଲ୍ ଦେଖିବେ, ଜମା ବି ମଝିରୁ ସ୍କିପ୍ କରିବାକୁ ଭୁଲିବେନି। ତ ଭାଇମାନେ, ଦେଖିପାରୁଥିବେ କେଉଁଭଳି ଭାବରେ ଆମର ଓଝା ଭାଇଙ୍କର କୁକୁଡ଼ା ଗୁଡ଼ିକ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଆମର ଚରଉଛନ୍ତି। ଆଉ ଏଇ ବ୍ଲାକ୍ ଫାଇଟର ଅଛି ଗୋଟେ ଭାଇ ରଖିଛନ୍ତି ଗଞ୍ଜାଟିଏ, 5 ମାସର ଛୁଆଟି ଦେଖିପାରୁଥିବେ। ତା ସହିତ କେତେକ ଛୋଟ ଛୋଟ ଛୁଆ ସବୁ ବୁଲୁଛନ୍ତି ପ୍ୟାରେଟ୍ ବିଗ୍ର, ଦେଖିପାରୁଥିବେ। ତାଙ୍କୁ ଆମର ଲକ୍ଷ୍ମୀଧର ଭାଇ ଖୁଦ ଦେଇଛନ୍ତି ବା ଚାଉଳ ଦେଇଛନ୍ତି। ଦେଖିପାରୁଥିବେ ସେ କେତେ ସୁନ୍ଦର ଭାବରେ ଖାଉଛନ୍ତି। ଏଇଭଳିଆ ଇମ୍ପ୍ରେସିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ଆପଣମାନେ ସବୁବେଳେ ଜଡ଼ିତ ରୁହନ୍ତୁ, ଯାହାଫଳରେ କି ଏଇଭଳିଆ ଭିଡ଼ିଓ ଆପଣମାନଙ୍କ କତିରେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଜମା ବି ମଝିରୁ ସ୍କିପ୍ କରିବେ ନାହିଁ, ଫୁଲ୍ ଦେଖିବେ। ଫୁଲ୍ ଦେଖିଲେ ଆପଣମାନେ ଭିଡ଼ିଓଟି ଜାଣିପାରିବେ। କୁକୁଡ଼ା ଗୁଡ଼ିକ ବି ଆପଣଙ୍କୁ ଦେଖିବାକୁ କେତେ ସୁନ୍ଦର ଲାଗିବ। ଦେଖିପାରୁଥିବେ ଲକ୍ଷ୍ମୀଧର ଭାଇ ଆମର ଖୁଦ ପକାଇଛନ୍ତି, କେଉଁଭଳି ଭାବରେ କୁକୁଡ଼ା ଆମର କେତେ ସାଇଜରେ ଖାଉଛନ୍ତି ଦେଖିପାରୁଥିବେ। 5 ମାସର ଗଞ୍ଜାଟିଏ ବ୍ଲାକ୍ ଫାଇଟର ଭାଇ ରଖିଛନ୍ତି, ସୁନ୍ଦର ବ୍ରିଡ଼ଟିଏ। ଇଏ ସବୁ ପ୍ୟାରଟ୍ ବିଗ୍ର ଚିକ୍ସ ଅଛି। ଯାହାକୁ ବି ଦରକାର ଆପଣ ଲକ୍ଷ୍ମୀଧର ଭାଇଙ୍କ କତୁରୁ ଆସି ନେଇପାରିବେ। ତ ଦେଖିପାରୁଥିବେ ଲକ୍ଷ୍ମୀଧର ଭାଇ ଆମର ଗଞ୍ଜାଟିକି ଧରିଛନ୍ତି ଓ ତାର ନାଞ୍ଜ ଗୁଡ଼ିକ କେତେ ସୁନ୍ଦର ଓ ତା ଆଖି ବି ଦେଖିପାରୁଥିବେ କଳା। ଦେଖିପାରୁଥିବେ ପ୍ୟାରଟ୍ ବି କୁକୁଡ଼ା, ଦେଖିପାରୁଥିବେ କ୍ରସ୍ ବାବଦକୁ ତାର ନାଞ୍ଜ ଗୁଡ଼ିକ ଭାଇ ଆମର ଉପାଡ଼ି ଦେଇଛନ୍ତି। ବର୍ତ୍ତମାନ ଇଏ ଅଣ୍ଡା ଦେବା ପାଇଁ ଉପଯୁକ୍ତ ହେଇଗଲାଣି ଏ କୁକୁଡ଼ାଟି। ଏଇ କୁକୁଡ଼ାର ଓଜନ ପାଖାପାଖି 2.5ରୁ 3 କିଲୋ ପାଖାପାଖି ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଭାଇମାନେ ଆମର ଚାଉଳ ପକେଇଛି, ସେ ଖାଉଛି। ଇଏ ଭାଇ ଦେଖିପାରୁଥିବେ ଗୋଟେ ବ୍ଲାକ୍ ଫାଇଟର ବ୍ଲାକ୍ ସ୍କିନ୍ର କୁକୁଡ଼ା ପେଣ୍ଠିଟିଏ। ଦେଖିପାରୁଥିବେ କେଉଁଭଳି ଭାବରେ ତା ଟେଲ୍ ଗୁଡ଼ିକ କେତେ ଲମ୍ବା ଲମ୍ବା ଓ ତାର ସ୍କିନ୍ ଗୁଡ଼ିକ କେତେ କଳା ଦେଖିପାରୁଥିବେ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି।